ଝଗଡ଼ା ସବୁ ପରିବାରରେ ହୁଏ। ଝଗଡ଼ା ସବୁ ପରିବାରରେ ହୁଏ ବନ୍ଧୁ, କିନ୍ତୁ ଝଗଡ଼ା ପରେ ମଧ୍ୟ ସେ କଥା ଭୁଲି ମିଳିମିଶି ଚଳିବା ହେଉଛି ଏକ ସୁଖୀ ପରିବାରର ଲକ୍ଷଣ। ଘରର ସମସ୍ୟା କିମ୍ବା ଝଗଡ଼ା ଘର ଭିତରେ ସମାଧାନ ହୋଇଗଲେ ଘରେ ସୁଖ ଶାନ୍ତି ବଜାୟ ରୁହେ। ଆଉ ଘରର ଝଗଡ଼ା ଯଦି ତୃତୀୟ ବ୍ୟକ୍ତି ପ୍ରବେଶ କରନ୍ତି, ବିଶ୍ୱାସ କରନ୍ତୁ ବନ୍ଧୁ, ଘର ଝଗଡ଼ା କମିବା ପରିବର୍ତ୍ତେ ଆହୁରି ବଢ଼ିଯାଇଥାଏ। କାରଣ ଯଦି କେହି ଖାଦ୍ୟରେ ବିଷ ଦେଇଦିଏ, ତେବେ ତାକୁ ମେଡ଼ିକାଲ ନେଇ ଚିକିତ୍ସା କଲେ ସେ ଭଲ ହୋଇଯାଇଥାଏ। କିନ୍ତୁ ଯଦି କେହି କାନରେ ବିଷ ଫୁଙ୍କିଦିଏ, ବିଶ୍ୱାସ କରନ୍ତୁ ବନ୍ଧୁ, ଏ ସଂସାର ବୁଲିଗଲେ ମଧ୍ୟ ସେ ଭଲ ହୋଇନଥାଏ। ତୃତୀୟ ବ୍ୟକ୍ତି ଘରର ସମାଧାନ ପାଇଁ ନୁହଁ, ଝଗଡ଼ା ପ୍ରଶ୍ରୟ ଦେବା ପାଇଁ ଆସିଥାଏ। ଏଠି ସମସ୍ତଙ୍କ ପାଖରେ ମଲମ ଥାଉ କି ନଥାଉ, କିନ୍ତୁ ଲୁଣ ଘରେ ଘରେ ଥାଏ। ତେଣୁ ଆପଣମାନେ ହିଁ ନିର୍ଣ୍ଣୟ କରନ୍ତୁ, ଘରର ଝଗଡ଼ା ଆପଣ କିପରି ସମାଧାନ କରିବେ।